ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି ସବୁଠି ପରିବେଶ ପ୍ରଦୂଷଣର ଚିନ୍ତା। ବର୍ତ୍ତମାନ ସମଗ୍ର ବିଶ୍ୱ ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତିତ ଥିବା ବେଳେ ବର୍ତ୍ତମାନର ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ପରିବେଶ ପ୍ରଦୂଷଣ ଏକ ପ୍ରମୁଖ କାରଣ ହୋଇ ଉଭା ହୋଇଛି। ଏଥିପାଇଁ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଇଥାଏ। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ତରଫରୁ ବିଶ୍ୱ ପରିବେଶ ଦିବସ ଓ ସଚେତନା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା ବିବେକାନନ୍ଦ ମାର୍ଗ ଚିଡ଼ିଆପୁର ନିକଟ ବାଲେଶ୍ୱର। ମୋବାଇଲ ନମ୍ବର 9438839808 7873721598। କାର୍ଯ୍ୟକ୍ରମରେ ଔପଦା ବିଟ୍ର ରେଞ୍ଜର ପ୍ରଦୀପ କୁମାର ଜେନା, ବାଲେଶ୍ୱର ଏଜେ ସଂଯୋଜକ ରତ୍ନାକର ଦାସ, ଆର୍ଡିସି ରତିକାନ୍ତ ନାୟକ, ପୂର୍ଣ୍ଣଚନ୍ଦ୍ର ମହାଳିକ, ସରଳିଆ ଇଡିସିର ପରିଚାଳକ ଶରତ ବିଶ୍ୱାଳ, ଫରେଷ୍ଟର ସୁରମା ସମେତ ଗ୍ରାମବାସୀମାନେ ଏହି ସଚେତନା କାର୍ଯ୍ୟକ୍ରମରେ ସାମିଲ ହୋଇ ପରିବେଶ କିପରି ସରସ ସୁନ୍ଦର ହୋଇପାରିବ ଏବଂ ଗଛ ନ କାଟି ଗଛ ଲଗାଇବା ପାଇଁ ସମୂହ ସଂକଳ୍ପ ନେଇଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।